ମୋଦି ସରକାରଙ୍କର ନୂଆ ଯୋଜନା ଏଣିକି ପିଲାମାନଙ୍କ ନାମରେ ଆପଣ NPS ଖାତା ଖୋଲନ୍ତୁ, ଯେଉଁଥିରେ ରହିଛି ବହୁତ ବଡ଼ ଫାଇଦା। ସରକାରଙ୍କର ବର୍ତ୍ତମାନ ବଡ଼ ଘୋଷଣା ସାମ୍ନାକୁ ଆସୁଛି, ଆପଣ NPS ଆକାଉଣ୍ଟ କରିଲେ କ'ଣ କ'ଣ ଫାଇଦା ମିଳିବ, ଆସନ୍ତୁ ଆଲୋଚନା କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବଜେଟ୍ରେ ମଧ୍ୟ ପିଲାମାନଙ୍କ ନାମରେ NPS ଆକାଉଣ୍ଟ ଖୋଲିବାକୁ ସରକାର ଅନୁମତି ଦେଇଛନ୍ତି। ଏହି ଯୋଜନାର ନାମ ହେଉଛି NPS ବାତ୍ସଲ୍ୟ ରଖାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କୁ ବଡ଼ ହେବା ବା ଦୀର୍ଘ ସମୟ ପର୍ଯ୍ୟନ୍ତ ଏକ ସ୍ଥିର ଆର୍ଥିକ ଭବିଷ୍ୟତ ଯୋଗାଇବା। ଏହା ଅଧୀନରେ ପିତାମାତା ଓ ଅଭିଭାବକମାନେ ସେମାନଙ୍କର ନାବାଳକ ପିଲାମାନଙ୍କ ନାମରେ ସିଧାସଳଖ NPSରେ ନିବେଶ କରାଇପାରିବେ। ଏହି ଯୋଜନା ହିଁ ଲୋକଙ୍କ ପାଇଁ ଭଲ ପ୍ରମାଣିତ ହୋଇପାରେ, ଯେଉଁମାନେ ନିଜ ପିଲାମାନଙ୍କର ଭବିଷ୍ୟତ ପାଇଁ ସଞ୍ଚୟ କରିବାକୁ ଚାହୁଁଛନ୍ତି ଏବଂ ଅବସର ପରେ ସେମାନଙ୍କୁ ଆର୍ଥିକ ସୁରକ୍ଷା ଦେବାକୁ ଚାହୁଁଛନ୍ତି। ଏବେକାର NPS ଏକ ପ୍ରକାରର ରହିଛି ଯାହା ଯୁବକମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ ହୋଇଛି। ଏହି ଯୋଜନା ଅଧୀନରେ ପିତାମାତା ଏବଂ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କ ପାଇଁ ଏକ NPS ଖାତା ଖୋଲିପାରିବେ ଏବଂ ପିଲାଟି 18 ବର୍ଷ ବୟସ ନହେବା ପର୍ଯ୍ୟନ୍ତ ପ୍ରତି ମାସ କିମ୍ବା ବର୍ଷକରେ ଏକ ନିର୍ଦ୍ଦିଷ୍ଟ ରାଶି ଯୋଗଦାନ କରିପାରିବେ। ଏହା ମାଧ୍ୟମରେ ପିତାମାତା କିମ୍ବା ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କ ପାଇଁ କ୍ୟାରିୟର ଏବଂ ପେନ୍ସନ୍ ଯୋଜନା କରିବା ସମ୍ଭବ ହେବେ। ତେବେ ଗୋଟିଏ ପିଲାଙ୍କ ନାମରେ କେବଳ ଗୋଟିଏ ଆକାଉଣ୍ଟ ଖୋଲାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଜାତୀୟ ପେନ୍ସନ୍ ସ୍କିମ୍ ଖୋଲିବା ପାଇଁ ବାଧ୍ୟତାମୂଳକ ସର୍ତ୍ତ 18ରୁ 70 ବର୍ଷ ମଧ୍ୟରେ ଥିଲା, କିନ୍ତୁ NPS ବାତ୍ସଲ୍ୟ ଯୋଜନା ଅଧୀନରେ ବର୍ତ୍ତମାନ 18ବର୍ଷରୁ କମ୍ ଲୋକଙ୍କ ପାଇଁ ଆକାଉଣ୍ଟ ଖୋଲାଯାଇପାରିବ। ପିଲାଙ୍କ ପାଇଁ କେବଳ ଗୋଟିଏ ଖାତା ଖୋଲାଯାଇପାରିବ। ପିଲାଙ୍କୁ 18 ବର୍ଷ ପୂରଣ ନହେବା ପର୍ଯ୍ୟନ୍ତ ପିତାମାତା କିମ୍ବା ଅଭିଭାବକଙ୍କୁ ଏହାକୁ ପରିଚାଳନା କରିବେ। 18 ବର୍ଷ ସମାପ୍ତ ହେବା ପରେ ବାତ୍ସଲ୍ୟ ଖାତା ସମ୍ପୃକ୍ତ ବୟସ୍କଙ୍କ ନିକଟକୁ ଟ୍ରାନ୍ସଫର ହୋଇଯିବ। ଏହାର ଅର୍ଥ ସେ ନିଜେ ଏହାକୁ ପରିଚାଳନା କରିବାରେ ସକ୍ଷମ ହୋଇପାରିବେ। ଏହାପରେ ଯଦି ସେ ଚାହାନ୍ତି ଏହାକୁ ଏକ ସାଧାରଣ NPS ଆକାଉଣ୍ଟରେ ପରିଣତ ମଧ୍ୟ କରିପାରିବେ ଏବଂ ଏହାକୁ 75 ବର୍ଷ ବୟସ ପର୍ଯ୍ୟନ୍ତ ଜାରି ରଖିପାରିବେ। ତେବେ ଅଭିଭାବକମାନେ ଶିଶୁର NPS ଆକାଉଣ୍ଟରେ ମାସିକ ସର୍ବନିମ୍ନ 500 ଟଙ୍କା କିମ୍ବା ବର୍ଷକୁ 1.5 ଲକ୍ଷ ଟଙ୍କା ଜମା କରିପାରିବେ। ପିଲାଟି 18 ବର୍ଷ ବୟସରେ ପହଞ୍ଚିଲା ପରେ NPS ବାତ୍ସଲ୍ୟ ଆକାଉଣ୍ଟରୁ ପୁରା ରାଶି ପ୍ରତ୍ୟାହାର କରିପାରିବେ କିମ୍ବା 60 ବର୍ଷ ପରେ ପେନ୍ସନ୍ ଆକାରରେ ପାଇପାରିବେ। ନିବେଶ ଯେତେ ଅଧିକ ହେବ ଆପଣଙ୍କୁ ରିଟର୍ଣ୍ଣ ମଧ୍ୟ ସେତେ ଅଧିକ ରହିବ। ଅର୍ଥାତ୍ ଯେତେବେଳେ ପିଲାଟି 18 ବର୍ଷ ହେବ ସେତେବେଳେ 10.8 ଲକ୍ଷ ଟଙ୍କା ହେବ। ବର୍ତ୍ତମାନ ଯଦି ସେ ମାସକୁ 5000 ଟଙ୍କା ବିନିଯୋଗ କରନ୍ତି, ତେବେ ଆପଣ ବି ଯଦି ଚାହୁଁଛନ୍ତି ଆପଣଙ୍କ ପିଲାମାନଙ୍କ ଭବିଷ୍ୟତ ପାଇଁ NPS ଆକାଉଣ୍ଟ ଖୋଲିବାକୁ, ତେବେ ତୁରନ୍ତ ଯାଆନ୍ତୁ ଏହି ଯୋଜନା ବିଷୟରେ ଆହୁରି ସର୍ଚ୍ଚ କରନ୍ତୁ ଏବଂ ଏହି ଯୋଜନାର ଆପଣ ହିତାଧିକାରୀ ହୋଇପାରିବେ। ତେବେ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଯେମିତି ଜଣାନ୍ତୁ। ଆଗକୁ ଭିଡ଼ିଓ ଦେଖି ଆମେ ତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।